ଦେଖନ୍ତୁ ଆଜିର ଭୀଷଣ ପର୍ବରେ ଆପଣ ନିଜେ ମଧ୍ୟ ଉପସ୍ଥିତ ଥିଲେ, ଆପଣ ନିଜେ ଅନୁଭବ କରିଥିଲେ ଯେ କେସିଆରଙ୍କର ଯେଉଁ ଭିଜନ ନିଜର ମତବ୍ୟକ୍ତ ରଖିଥିଲେ ଆଜି ଭୀଷଣ ପର୍ବରେ, ଯଦି ସେଇ ଚିନ୍ତାରେ ଯଦି ଆଜି ତେଲେଙ୍ଗାନାରେ ହେଇପାରିଲା ତାହେଲେ ଅନ୍ୟ ରାଜ୍ୟ କାହିଁ ନ ହବ, ସେଇଥିପାଇଁ ଆମେ ଆକୃଷ୍ଟ ହେଇଛୁ। ଏଇଥିପାଇଁ ଆଜି ଆମେ ବିଧିବଦ୍ଧ ଭାବରେ ଡିଆର୍ଏସ୍ରେ ଆମେ ସାମିଲ ହେଲୁ ଏବଂ କାଲିଠାରୁ ଆମେ ଡିଆର୍ଏସ୍ ପାଇଁ କାମ କରିବୁ, ସଂଗଠନ କରିବୁ। ଆଜି ଅନେକ ଏକ୍ସ ଏମ୍ପି ଏକ୍ସ ଏମ୍ଏଲ୍ଏ ସବୁ ଆସିଥିଲେ, ତାଙ୍କର ଗହଣରେ ଆଜି ମାନେ ମିଶନ ପର୍ବ ହେଇଥିଲା। ଆଉ ଡିଆର୍ଏସ୍ର ଚିଫ୍ କେ ଚନ୍ଦ୍ରଶେଖର ରାଓ ଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତେଲେଙ୍ଗାନା, ସେ ଯେଉଁ ପଦକ୍ଷେପ ନେଇକି ସାତ ବର୍ଷ ମଧ୍ୟରେ ତେଲେଙ୍ଗାନାକୁ ଯେଉଁଭଳି ଭାବରେ କାମ କରୁଛନ୍ତି, ଚାଷୀଠାରୁ ଆରମ୍ଭ କରି ଦଳିତ ମଜଦୁର ଏବଂ ବେକାରୀମାନଙ୍କୁ ସମସ୍ତ ପ୍ରକାର ଯେଉଁ କରୁଛନ୍ତି, ଯଦି ସେଇଟା ହେଉଛି କେବଳ ଇଚ୍ଛା ଶକ୍ତି ଯୋଗୁଁ ସେ କରିପାରୁଛନ୍ତି। ତେଣୁ ସେ ତାଙ୍କ ଭାଷାରେ ଯେଉଁ କହୁଥିଲେ ତାଙ୍କ ଭାଷଣରେ, ଇଚ୍ଛା ଶକ୍ତି ଥିଲେ ସବୁକିଛି ଅସମ୍ଭବ ସମ୍ଭବ। ଦେଖନ୍ତୁ ଆଜି ଗୋଟେ ସରକାର 22-23 ବର୍ଷ ହେଲା, ଗୋଟେ ସବୁ ପାଣି ଆଜି ସମୁଦ୍ରରେ ଯାଉଛି, ସେଥିପାଇଁ ଆଜି କେସିଆର କହୁଥିଲେ ଯେ ମହାନଦୀ ଜାମଣୀ ଗାଁରେ ଯେତେ ନଦୀ ଅଛି ସବୁଯାକ ସମୁଦ୍ରରେ ଯେତେ ପାଣି ଯାଉଛି, ତାକୁ ଆମେ କାହିଁକି ଲୋକଙ୍କ କ୍ଷେତକୁ କାହିଁ ନ ନେବା, ଜମିରେ କାହିଁକି ଆମେ ନ କରିପାରିବା, ଜମିରେ କାହିଁକି ଦେଇ ନପାରିବା ଏବଂ ସବୁ ସମୁଦ୍ର କାହିଁ ଛାଡ଼ିବା, ସେ ଚିନ୍ତା କରିକି ସେ ଟାଇପ୍ରେ ସେ ତାଙ୍କର ଆପଣଙ୍କର ତାଙ୍କର ରାଜ୍ୟ ଭିତରେ ସେ ହିସାବରେ ସେଟା ଡ୍ୟାମ୍ ବାନ୍ଧିକିରି ଲୋକଙ୍କୁ ଚାଷ ଜମିରେ ପାଣି ଯୋଗାଇ ପାରୁଛନ୍ତି, ଯେଉଁଟାକି ଗୋଟିଏ ପାଚି ବର୍ଷା ସମୟରେ ହେଉଥିଲେ ଆମେ ଦୁଇ ପାଚି ହେଇପାରୁଛି, ଖରାଦିନେ ବି ଚାଷ କରିପାରୁଛୁ। ତେଣୁ ନିଶ୍ଚିତ ଭାବରେ ଜଣେ ଚାଷୀ ସ୍ୱାଭିମାନ ହେବ ଏବଂ ତାର ଅଭାବ କେବେ ରହିବ ନାହିଁ, ଏବଂ ଚାଷୀ ଯେତେବେଳେ ଠିକ୍ ତାର ଉଚିତ ମୂଲ୍ୟ ପାଇବ ଏବଂ ସେ ପରିଶ୍ରମ କରିବ, ତାକୁ ସମସ୍ତ ପ୍ରକାର ସରକାର ତାକୁ ସହଯୋଗ କରାଯିବ, ନିଶ୍ଚିତ ଦରଦାମ ମଧ୍ୟ ତା ପ୍ରଭାବ ପଡ଼ିବ, ନିଶ୍ଚୟ ଦରଦାମ ନିଶ୍ଚୟ ମାନେ କମିବ।